ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୋତେ ଗୋଟେ ବୁକିଂ ମିଳିଥିଲା ଆମର କଟକ ବାଙ୍କି ଯିବା ପାଇଁ। ଏତେ ବାଟ ଯେହେତୁ, ତ ମୁଁ ବାହାରି ଗଲି। ବାହାରିକି ବାଟରେ ଗଲାବେଳେ ଜଣେ ମ୍ୟାଡ଼ାମ୍ ଆସିକି ମୋ ଗାଡ଼ି ଆଗରେ ପହଞ୍ଚିଗଲେ। ରଙ୍ଗ ସାଇଡ଼୍ରେ ଆସୁଥିଲେ। ତ ଛାଡ଼ନ୍ତୁ, ତ ଆମେ ବାହାରି ଗଲୁ ଆମ ବାଙ୍କି ଅଭିମୁଖେ। ବାଟରେ ଗଲାବେଳକୁ ଗୋଟେ ବ୍ରିଜ୍ ବାଟେ ଯାଉଥିଲୁ, ଦେଖୁଥିଲି ବହୁତ ସାରା ପାଣି ହେଇଥାଏ। ମୋତେ ବି ଜାଗାଟା ବି ବହୁତ ସୁନ୍ଦର ଲାଗିଲା, କାରଣ ମୁଁ ପ୍ରାୟ ଯେତେବେଳେ ଏଇ ବ୍ରିଜ୍ରେ ଯାଏ, ଏଇ ବ୍ରିଜ୍ଟା ପୁରା ଶୁଖିଲା ଶୁଖିଲା ଥାଏ, ପାଣି ବି ବିଲକୁଲ ନଥାଏ। ଆଜି ପାଣି ଦେଖିକି ମୋତେ ବହୁତ ଖୁସି ଲାଗିଲା। ତାପରେ ବାଟରେ ଗଲାବେଳକୁ ଦେଖିଲୁ କି ବହୁତ ସାରା ଲୋକ ବାଟରେ ବ୍ୟାରିକେଡ୍ କାମ କରୁଛନ୍ତି ଆଉ ରୋଡ଼ ବି ସଫା କାମ ଚାଲିଛି, ଗଛରେ ରଙ୍ଗପତ୍ର ଲାଗିଛି। ଦେଖିକି ଭାବିଲି କି ବୋଧେ ଭିଆଇପି ଜଣେ ଆସିବାର ଅଛନ୍ତି ବୋଧେ, ସେଥିଲାଗି ଏତେ ସାରା କାମ ଚାଲୁଛି। କିନ୍ତୁ ତାପରେ ମୁଁ ଗୋଟେ ପୋଷ୍ଟର ଦେଖିଲି, ଆମର ଓଡ଼ିଶାର ଝିଅ ଦ୍ରୌପଦୀ ମ୍ୟାଡ଼ାମ୍ ସିଏ ଆସିବାର ଅଛନ୍ତି, ସେଥିଲାଗି ପୁରା ଜୋରସୋରରେ କାମ ଚାଲିଛି। ତ ମୋର ଦ୍ରୌପଦୀ ମ୍ୟାଡ଼ାମଙ୍କୁ ଏତିକି ଅନୁରୋଧ, ସେ ଟିକେ ସବୁ ଏରିଆ ଟିକେ ଭିଜିଟ୍ କରନ୍ତୁ, କାରଣ ସିଏ ଭିଜିଟ୍ କରିବା ଦ୍ୱାରା ଆମର ରାସ୍ତାଘାଟ କାମ ହେଇଯାଉଛି ଆଉ ସଫାସୁତୁରା ବହୁତ ବଢ଼ିଆ ସେ ବି କରାଯାଉଛି। ତ ଏଇ ଯେଉଁ ଗେଟ୍ ଥିଲା, ଏଇ ଗେଟ୍ରୁ ସେପଟ ସାଇଡ଼୍ରେ ପଳେଇବେ ଆମର ଦ୍ରୌପଦୀ ମ୍ୟାଡ଼ାମ୍। ତ ୟାଠାରୁ ଆଗକୁ ଗଲା ପରେ ରାସ୍ତା ଯେଉଁ ଖରାପ, ଭାଇ, କ'ଣ କହିବି ଆଉ। ଛାଡ଼, ଆମର ତ ଓଡ଼ିଶା, ଆଉ ଯାହା ଯେମିତି ଆଉ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଆମେ ଏତେ ସବୁ ବାଧାବିଘ୍ନକୁ କଷ୍ଟ କରିକି ଆମେ ଚାଲିଲୁ ପୁଣି ଥରେ। ଆଉ ଗୋଟେ ଜିନିଷ ଦେଖିଲି ବାଟରେ, ମାନେ ପ୍ରକୃତିର ଗୋଟେ ରୂପ ଥାଏ, ଯେଉଁଟାକି ଏଇ ଜାଗାରେ ଅଛି। ରାସ୍ତା କଡ଼ରେ ଗଛ, ରାସ୍ତାଘାଟ ପୁରା କ୍ଲିନ୍ ଆଉ ପୁରା ଗାଁର ଭିଜିଟ୍। ତାପରେ ଦେଖିଲୁ କି ଏତେ ସାରା ପାଣି ମାଡ଼ି ଆସିଛି ଯେ ଏଇ ଜାଗାରେ ସବୁ ଲୋକମାନେ ଚାଷବାସ କରନ୍ତି, ସବୁ ବନ୍ୟାରେ ଭାସି ଯାଇଛି। ତାକୁ ସବୁ ଦେଖି ସାରିଲା ପରେ ଆମକୁ ବହୁତ ଜୋରସୋରେ ଭୋକ ହେଇଯାଇଥିଲା। ଆମେ ବାଟରେ ରହିକି ଗୋଟେ ଜାଗାରେ ଦହିବରା ଖାଇଲୁ। ଦହିବରା ଖାଇସାରିକି ବାହାରିଲା ବେଳକୁ ବାଟରେ ବହୁତ ସାରା ବର୍ଷା ହେଲା। ସେ ବର୍ଷାକୁ କାଟି କାଟି ଆମେ ଆଗକୁ ଚାଲିଲୁ। ପୁଣି ଦେଖିଲୁ ଗୋଟେ ବ୍ରିଜ୍ ଉପରେ ଏତେ ସାରା ପାଣି ଚାଲୁଥିଲା ଯେ ମାନେ କ'ଣ କହିବି, ମୋ କେବିନ୍ ଭିତରେ ପାଣି ପଶି ଯାଉଥିଲା। ମୁଁ ଯେଉଁଟାକି ଆପଣଙ୍କୁ ଦେଖେଇ ପାରିଲିନି। ତ ମୋ କେବିନ୍ ଭିତରେ ବି ପାଣି ପଶି ଯାଉଥିଲା। ତଥାପି ସେ ପାଣିରେ ଆସ୍ତେ ଆସ୍ତେ ବହୁତ ଜୋରସୋରେ ସୁଅ ପେଲୁଥାଏ। ପହଞ୍ଚିଲୁ ଆସିକି ଆମର ବସ୍ ଷ୍ଟାଣ୍ଡ ପାଖରେ। ଏଇ ବସ୍ ଷ୍ଟାଣ୍ଡରେ ଆମର କାମ ହେବାର ଅଛି। ତ ଭାଇ ଗଲେ, ଯାଇକି ବସ୍ ଷ୍ଟାଣ୍ଡରେ ଗେଟ୍ଟାକୁ ଖୋଲିଲେ, ତ ମୁଁ ଗେଟ୍ ଭିତରକୁ ଏଣ୍ଟ୍ରି କଲି। ଆମର ଏଇଟା ହେଉଛି ବଡ଼ମ୍ବା ବସ୍ ଷ୍ଟାଣ୍ଡ। ବଡ଼ମ୍ବାରେ ଗୋଟେ ନୂଆ ବସ୍ ଷ୍ଟାଣ୍ଡ ଖୋଲା ହେଉଛି। ସେ ବସ୍ ଷ୍ଟାଣ୍ଡ ଯାଇ ପହଞ୍ଚିକି ଦେଖିଲୁ ଏଇ ଯେଉଁ ଡୋରଟା, ଏଇ ଡୋରଟି ଫାଟି ଯାଇଛି। ତ ସେ ଡୋରଟାକୁ କାମ କରିବା ପାଇଁ ଚାହିଁଲୁ। ଭାଇ ତାଙ୍କର କାମ କଲେ। ମୁଁ ଟିକେ ବସ୍ ଷ୍ଟାଣ୍ଡର ପୁରା ଫଟୋ ଫଟୋ ନେଇଗଲି, ପୁରା ବୁଲିକି ଦେଖିଲି ବସ୍ ଷ୍ଟାଣ୍ଡର କାମ କ'ଣ।